ଦେଖନ୍ତୁ ଆମ ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଉଭୟ ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ଓଡ଼ିଶାର ରତ୍ନ ଏବଂ ଶିକ୍ଷାମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଭାରତବର୍ଷର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଅଭିଭାବକମାନଙ୍କୁ ଅଗଷ୍ଟ 15 ସୁଦ୍ଧା 1 କୋଟି ଗଛ ଲଗାଇବା ପାଇଁ ଅନୁରୋଧ କରିଛନ୍ତି। ତେଣୁ ଆମ ନେତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଜନସାଧାରଣମାନଙ୍କୁ ଗୋଟିଏ ଗୋଟିଏ ଗଛ ଲଗାଇ ବୃକ୍ଷ ହିଁ ଜୀବନ ନାରା ଦେଇ ଏବଂ ଏହି ବୃକ୍ଷରୋପଣକୁ ନିଜ ଭିତରେ ସୀମିତ ନ ରଖି ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ତେଣୁ ଆଜି ଆମେ ସମସ୍ତେ ସଂକଳ୍ପ ନେଇଛୁ ଏହାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବୁ, ଯେଉଁଟାକି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଆହ୍ୱାନ ଅଛି। ଆମେ ଧାଇପୁର ପଞ୍ଚାୟତର ଧାଇପୁର ସ୍କୁଲରେ ଏବଂ ଅଭିଭାବକମାନଙ୍କୁ ଏବଂ ଧାଇପୁର ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ଗୋଟିଏ ଗୋଟିଏ ଗଛ ବାଣ୍ଟିଛୁ ଏବଂ ଗଛ ହିଁ ବୃକ୍ଷ ହିଁ ଜୀବନ ନାରା ଦେଇଛୁ। ଆମର ଲକ୍ଷ୍ୟ ଅଛି ଆମ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ 10,000 ଉର୍ଦ୍ଧ ଗଛ ବାଣ୍ଟିବା ପାଇଁ ଆମେ ମନସ୍ଥ କରିସାଣୁ ଏବଂ ଗଛ ଆଣିକି ରଖିସାଣୁ ଏବଂ ଆମର ପ୍ରୋଜେକ୍ଟ ରହିଲେ କେଉଁ କେଉଁ ଜାଗାରେ ବଣ୍ଟାଯିବ।